ବାପା ତ ପଇସା ଦେଇନି ଟ୍ୟୁସନ ପଇସା ତୁ ଆଗରେ ବସିଲୁ ଉଡେ ମୁଁ ବସିବି ଉଡେ। ଆଜିର ପିଲାମାନେ ସବୁ ଜଲ୍ଦି ପଳେଇ ଆସିଛ। ଆଉ ବାଟୁଆ ତୁ କଣ ଆଜି ଆଗରେ ବସିଯାଇଛୁ? ନା ସତ୍ୟ ତା ବାପା ପଇସା ଦେଇନଥିଲା ବୋଲି ବାଟୁଆ ତାକୁ ଆଗରୁ ଉଠେଇକି ପଛରେ ପଠେଇଦେଲା। ବାଟୁଆ ତୁ ଏମିତି କଣ ପାଇଁ କଲୁ? ତାର ଆମ ବାପା ମାନେ ପଇସା ଦଉଛନ୍ତି ବୋଲି ଆମେ ଆଗରେ ବସୁ ଯାହା ବାପା ପଇସା ଦଉନାହାନ୍ତି ସିଏ ପଛରେ ବସିବେ। ଶୁଣ ତମ ମାନେ, ମୁଁ ହଉଛି ଜଣେ ଶିକ୍ଷକ ଆଉ ମୋ ପାଇଁ ସମସ୍ତେ ସମାନ, ସେ ଧନୀ ହଉ କିମ୍ବା ଗରିବ। ଆଉ ହଁ ବାଟୁଆ, ତୁ ତୋ ଜାଗାରେ ଯାଇ ବସ ଆଉ ସତ୍ୟକୁ ଭୁଲ ମାରି। ମୋର ଭୁଲ ହେଇଯାଇଛି କ୍ଷମା କର ଜାଗାକୁ ପଳାଏ। ଯଦି ସବୁ ଶିକ୍ଷକଙ୍କ ଚିନ୍ତାଧାରା ଏଇଭଳିଆ ହୁଏ ତ ଆମ ଶିକ୍ଷାନୁଷ୍ଠାନ ବହୁତ ଆଗକୁ ଯିବ।